ଏଇ ହାତରେ ମୁଁ କେତେ କୁକୁଡ଼ା ଚୋରି କରିଛି, ଆଉ ଏଇ ହାତରେ କାହା ଭାଡ଼ିରୁ କେତେ ଭିଡ଼ି ଆଣିଛି। ଆଉ ଏଇ ବଙ୍କା ବାଡ଼ିରେ କେତେ କୁକୁଡ଼ା ମରିକି ଖାଇଛି, ଆଉ ଏଇ ନୂଆ ବର୍ଷରେ ବି ଖାଇବି, ବୁଝିଲୁ। ନବଲେ ନବଲେ ଚୋରାং ଚୋରାଂ ଚୋରାଂ ଆଜି ଜମା ଛାଡ଼ିବିନି। ଦେ 100 ଟଙ୍କା ଦେ। ଏ ଶଳେ ପୋଲିସ ନୂଆ ବର୍ଷରେ ବି ଚୋରି କରିବାକୁ ଟିକେ ଦେବେନି। କୋଉଠି ପୁରେଇବି? ଆରେ ପକେଟ ଖୋଲିକିରି ଟଙ୍କା ପୁରା। ଆଜ୍ଞା ମାନେ ହଇରାଣପୁର ମହାରାଜା ଆଜି ଘୋଷଣା କରିଛନ୍ତି ଯେ ନୂଆ ବର୍ଷ ପାଇଁ କୁକୁଡ଼ା ସହିତ ନମ୍ବର 1 ଗୋଟେ ଗୋଟେ ଦେବେ। ହଇରେ ଶ୍ୱଶୁର ପୁଅ, ନମ୍ବର 1 ନୁହଁରେ, ଦେଶୀ ପାଉଜୁ ଗୋଟେ ଗୋଟେ ଦେବେ କହ। ହଁ ଶ୍ୱଶୁର ପିଲାରେ, ସେଇଟା ନମ୍ବର 1 ନୁହଁରେ, ପାଉଜୁ ପାଉଜୁ। ଏଇ ନୂଆ ବର୍ଷରେ ମୋର ଭାଇ ଭଉଣୀମାନଙ୍କୁ ବୋଝେ ବୋଝେ ଅଭିନନ୍ଦନ। ଏଇ ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନୂଆରେ ଭାଇ ଓ ବହନ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।